ହୋମ୍ ଟ୍ୟାକ୍ସ ବୋଝ କମାଇବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଥିଲେ। ସରକାରଙ୍କ ନିୟମକୁ ଗୁରୁତର ସହ ବିଚାର କରି ସ୍କୁଲ କର୍ତ୍ତୃପକ୍ଷ ଏଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ସରକାରୀ ନିୟମ ଅନୁଯାୟୀ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି। କେବଳ ତେବେ ଆସନ୍ତୁ ଦେଖିବା ବିନା ବ୍ୟାଗ୍ ଏବଂ ବିନା ପୁସ୍ତକରେ କିଭଳି ଚାଲିଛି ଶିକ୍ଷାଦାନ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ସୁସଂଗଠିତ କରାଯାଇପାରିବ, ବ୍ୟାଗ୍ର ବୋଝ ରହିଛି ଏବଂ ହୋମ୍ ଟ୍ୟାକ୍ସର ଯେଉଁ ବୋଝ ରହିଛି ତାକୁ କିଭଳି ହ୍ରାସ କରାଯାଇପାରିବ, ତାକୁ ନେଇକି ମଧ୍ୟ କିଛି ଦିନ ପୂର୍ବରୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ, କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଆମେ ପହଞ୍ଚିଛୁ ପୁରୀର ଘୋଡ଼ା ବଜାର ସ୍ଥିତ ଏକ ଶିଶୁ ମନ୍ଦିରରେ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବ୍ୟାଗ୍ ମୁକ୍ତ ରହିଛି, ପିଲାମାନଙ୍କ ପାଖରେ ବ୍ୟାଗ୍ ନାହିଁ, ବହି ନାହିଁ, କୌଣସି ଖାତା ମଧ୍ୟ ନାହିଁ, କିନ୍ତୁ ସେମାନେ ଶିକ୍ଷା ଲାଭ କରୁଛନ୍ତି ଏବଂ ଯେଉଁ ଗୁରୁମାମାନେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କୁ ପାଠ ପଢ଼ାଉଛନ୍ତି। ଯେମିତିକି ପିଲାମାନେ ତାଙ୍କର ପାଠ ପଢ଼ାକୁ ସେ ଅଧିକ ଗୁରୁତ୍ୱ ଦେବେ, ଅଧିକ ପାଠକୁ ସେମାନେ ଗ୍ରହଣ କରିପାରିବେ, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ପ୍ରଧାନ ଗୁରୁଜୀ। ଆଚ୍ଛା ଆଜ୍ଞା, କ'ଣ କହିବେ ଯେ ଏଭଳି ଯେଉଁ ପ୍ରକାର ଆପ୍ଲିକେସନ୍ ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଆପଣ ମଧ୍ୟ ବ୍ୟାଗ୍ ଫ୍ରି କରିଛନ୍ତି ଏବଂ ଯେଉଁଟାକି ହୋମ୍ ଟ୍ୟାକ୍ସ କି ମଧ୍ୟ କମେଇଛନ୍ତି? ହଁ, ସରକାରଙ୍କର ନିୟମ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କିନ୍ତୁ ଆମର ଆଜି ନୂଆ ନୂଆ ବ୍ୟାଗ୍ ବି ପିଲାମାନେ ବ୍ୟାଗ୍ କେହି ଆଣିନାହାନ୍ତି। ଆଉ ଆପଣ ତ ଦେଖୁଛନ୍ତି ଗୁରୁଜୁଗୁରୁମା ମାନେ ବିନା ବ୍ୟାଗ୍ରେ ପିଲାମାନଙ୍କୁ ଖୁସିରେ ପାଠ ପଢ଼ୁଛନ୍ତି। ଆମେ କଥା ହେବା, ଗୁରୁମା ମଧ୍ୟ ଶିକ୍ଷାଦାନ କରୁଛନ୍ତି କିଭଳି ଭାବରେ ଗୋଟେ ହାତୀ ଆଣିଛନ୍ତି, ତାକୁ ଏଲିଫେଣ୍ଟକୁ ଭାବରେ ପିଲାମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ତ ଏଥିରେ କିଛି ଅସୁବିଧା ହେଉଛି କି? କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଉଛି। ପିଲାମାନେ ପ୍ରଥମେ ଶୁଣିବେ, ତାପରେ କହିବେ, ତାପରେ ପଢ଼ିବେ, ତାପରେ ଲେଖିବେ। ଏଇଟା ଆମର LSRW ପଦ୍ଧତିରେ ଆମର ପାଠ ପଢା ହେଉଛି। ଆମର ଯୋଉ ଆଜି କେହି ବହି ବସ୍ତାନି ଆଣିନାହାନ୍ତି, ବହି ଆଣିନାହାନ୍ତି, କେମିତି ପାଠ ପଢୁଛନ୍ତି? ଆମର କେବଳ ଓରାଲି, ଆମେ ସବୁବେଳେ ଓରାଲି ପ୍ରାୟ ପଢ଼ଉଛୁ। ଏବେ ପୁରା ଇଂଲିଶଟା ସମ୍ପୂର୍ଣ୍ଣ ଓରାଲ, ପିଲାଙ୍କର ମାନେ ରାଇଟିଂ କେବଳ ଦେଖିବେ, କହିବେ, ଶୁଣିବେ, କହିବେ। ଏଠି ବଲ୍ ଅଛି, କାଓ ଅଛି, ଏଲିଫେଣ୍ଟ ଅଛି, ଡଲ୍ ଅଛି, ଫାର୍ମର୍ସ ପିକ୍ଚର୍ସ ଅଛି, ଏଟା ସବୁ ମଡେଲ, ଏଟା ପିକ୍ଚର, ଏଇଟା ଜଣେ ସବ୍କିପର ମଡେଲ ଅଛି, ଏଇଟା ଜଣେ। ନିଶ୍ଚିତ ଭାବରେ ଆମେ କଥା ହେବା, ଛାତ୍ରୀମାନେ ମଧ୍ୟ ଅଛନ୍ତି। ତ ବ୍ୟାଗ୍ ଯୋଉ ନେଇକି ଆସ, ବ୍ୟାଗ୍ ଆଣିଛୁ? ଆଉ କେବଳ ବହି ଆଣିନୁ, ଡାଇର ଆଉ ପାଣି ବୋତଲ ଆଉ ଟିଫିନ ଡାଇର। ଆଚ୍ଛା, ଆଗରୁ ସବୁ ବହୁତ ଓଜନର ବ୍ୟାଗ୍ ନେଇକି ଆସୁଥିଲୁ? ବେଶୀ ନୁହଁ, ମାମା ଖାଇଲାରେ ମୁଁ ଆଉ ସେଥିରେ କଷ୍ଟ ହୁଏ ବ୍ୟାଗ୍ ଧରିକି ଯେତେବେଳେ ଆସ। ଏବେ ବ୍ୟାଗ୍ରେ ଆଉ ବହି କମି ଯାଇଛି, ବହୁତ କମ ବହି ନେଇକି ଆସୁଛ, ଖାତା ନେଇକି ଆସୁଛ? ଖାତା ଆଣୁ, କେବଳ ଡାଇର ଆଉ ପାଣି ବୋତଲ ଟିଫିନ। ଆଚ୍ଛା, ତମେ କଣ ନେଇକି ଆସୁଛ? ପାଣି ବୋତଲ, ଟିଫିନ, ଡାଇରି। ଶୁଣୁଥିଲେ କିଭଳି ଭାବରେ ଶିକ୍ଷାଦାନ ଦିଆଯାଉଛି, ଅତି ସୁନ୍ଦର ଉପାୟରେ ପିଲାମାନଙ୍କୁ ବୁଝେଇ ଦିଆଯାଉଛି ଏବଂ ଇଂଲିଶ କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ, କି ଯାହା ବି ସବଜେକ୍ଟ ତାଙ୍କର ରହିଛି ସେ ସମ୍ପର୍କରେ ଯେଉଁ ପ୍ରକାର ଗୁରୁଜୀ ଗୁରୁମା ମାନେ ଯେଉଁ ଢଙ୍ଗରେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ନିଶ୍ଚିତ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ସରକାରୀ ହେଉ ବା ବେସରକାରୀ ହେଉ, ସେମାନେ ଯଦି ଏ ପଦ୍ଧତିକୁ ଗ୍ରହଣ କରିନାହାନ୍ତି ତାହେଲେ ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଉଦାହରଣ ପାଲଟିବ। ପୁରୀରୁ କ୍ୟାମେରା ପର୍ସନ ଚିତ୍ତ ରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର।